ଭାରତର ପ୍ରଧାନମନ୍ତ୍ରୀଙ୍କ ସମେତ ବିଶ୍ୱର ବହୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ଫଟୋ ଦେଖାଇ ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଛନ୍ତି ଜଣେ ବ୍ୟକ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ନିକ୍ରାଇ ଥାନା ଅନ୍ତର୍ଗତ ଜମ୍ରା ଗାଁରେ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇ ଦେବାକୁ କହି ତାଙ୍କଠୁ 6 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଛି ଏହି ବ୍ୟକ୍ତି। ତେବେ କରୁଣାକରଙ୍କ ସାନ ଭାଇର ସାମାନ୍ୟ ରୋଗ ହୋଇଥିବା ବେଳେ କ୍ୟାନ୍ସର କହି ତାଙ୍କୁ ଭୟଭୀତ କରାଇ ବାସୁଦେବ 6 ଲକ୍ଷ ଟଙ୍କା ନେଇଯାଇଛି। ତେବେ ଭାଇର ଚିକିତ୍ସା ପାଇଁ ଜମି ଦ୍ୱାରସ୍ଥ ହୋଇଛନ୍ତି ସେ ସେନାବାହିନୀରେ ଚାକିରି କରାଇ ଦେବାକୁ କହି ମଧ୍ୟ ଅନେକ ଲୋକଙ୍କୁ ଠକିଛି। ଏହି ଠକ ସେନାବାହିନୀରେ ନିଯୁକ୍ତି ଦେବାକୁ କହି 20 ଲକ୍ଷ ଟଙ୍କା ନେଇଯାଇଛି। ତେବେ ବାସୁଦେବ ପଣ୍ଡା କାହାକୁ ଧରାଛୁଆଁ ଦେଉନାହାନ୍ତି ବୋଲି ସାଧାରଣ ଲୋକ ପ୍ରତିକ୍ରିୟା ଦେଇଛନ୍ତି। ଘଟଣାର ପ୍ରଚାର ହୋଇଯିବା ପରେ କିଛି ଟଙ୍କା କିଛି ଦିନ ହେବ ଫେରାଇଥିବା ଗାଁ ଲୋକ କହିଛନ୍ତି। ଅନ୍ୟପକ୍ଷରେ ଠକେଇ ନେଇ ଥାନା ଏତଲା ଦିଆଯାଇଛି। ଏତିକି ନୁହେଁ, ବିଭିନ୍ନ ସ୍ଥାନରେ ଠକେଇ କରିଥିବା ସୂଚନା ମଧ୍ୟ ରହିଛି। ମୁଁ ଶ୍ରୀ କରୁଣାକର ରଣା। ଘଟଣା କ'ଣ, ଆମର ପୁରୋହିତ ହେଉଛନ୍ତି ଅଭିରାମ ପଣ୍ଡା, ତାଙ୍କ ପୁଅ ହେଉଛନ୍ତି ବାସୁଦେବ ପଣ୍ଡା। ସେ ଆମର ପୂଜାପାଠ କରନ୍ତି, ଆଉ ଆମ ସାନ ଭାଇ ଦେହରେ ଭଲ ନଥିଲା, ପୂଜାପାଠ କରିବାକୁ ଆସିଥିଲେ। ସେ ଆଉ କହିଲେ କାହିଁକି କେମିତି ବସିଛନ୍ତି, ଆମେ କହିଲେ ତାଙ୍କ ଦେହରେ ଭଲ ନାହିଁ। ଆଉ କହିଲେ ଭଲ ଗୋଟେ ପ୍ରଫେସର ମୋର ଜଣାଶୁଣା ଅଛି, ଚାଲ ନେଇଯିବି। ସେଠିକି ନେଇଯାଇ ଆଉ ବ୍ଲଡ଼ କ୍ୟାନ୍ସର ରିପୋର୍ଟ କହିକି ଆମଠୁ ଜମି ବିକିକି 6 ଲକ୍ଷ 10 ହଜାର ଟଙ୍କା ଆଜ୍ଞା ହଡ଼ପ କରିଛନ୍ତି। ଆଉ ଆମେ ଗଲୁ ଥାନାକୁ, ଥାନାରେ ଥାନାବାଲା ନାୟକ ବାବୁ ଶୁଣୁନାହାନ୍ତି କି ଦେଖା କରାଇଦେଲେନି IAS କୁ। ତାପରେ ଗଲୁ SP ପାଖକୁ, SP ପାଖରେ SP ଡାକିକି IAS କୁ କହିଲେ, IAS କହିଲେ ଯେ ତୁମେ ଚାଲ କ'ଣ ଥାନାକୁ। ଥାନାକୁ ଆମେ ଆସିଲୁ, ସେଦିନ ପଚାରିକି ବୁଝିଲେ। ତାପରେ IAS କହିଲେ ନାୟକ ବାବୁଙ୍କୁ, ଆଉ କାଲି ସକାଳୁ ଆଗେ ବାସୁଦେବ ପଣ୍ଡାକୁ ଡକେଇକି ଆଣିକି ବସାଅ, ତାପରେ ଆଙ୍କୁ ଡକେଇବୁ। ଆମେ ତାର ଦିନ ସେ ବାସୁଦେବ ପଣ୍ଡାକୁ ଡକେଇଲେନି। ହଁ, ତାପରେ ଆମକୁ କହିଲେ କ'ଣ ନା, ତମେ କାହିଁକି ଯାଇଥିଲ କେନ୍ଦ୍ରାପଡ଼ା SP ପାଖକୁ? ଆମେ କହିଲୁ ଯେତେବେଳେ ଆମକୁ ତୁମକୁ କହିଲୁ ଆସିକି, ତମେ କିଛି ବୁଝିଲନି, ଆମେ ବାଧ୍ୟ ହୋଇକି SP ପାଖକୁ ଗଲୁ ଗୁହାରି କରିବାକୁ। ତାପରେ ତାର ଦିନ ସକାଳୁ ହୋଇଛି କ'ଣ ନା, ସେ ଆଉ ମାନେ ବାସୁଦେବ ପଣ୍ଡାକୁ ଡାକିଲେନି। ଆଉ ଆମେ କ'ଣ କରିବୁ ନା, ଦେଖିଲା ବେଳକୁ ବାସୁଦେବ ପଣ୍ଡାଙ୍କ ଘରକୁ ଆସିଛନ୍ତି ନାୟକ ବାବୁ, ଆଉ ଖାଇପିଇ ତାଙ୍କ ଘରକୁ ଗଲେ। ଆଉ ମଙ୍ଗଳା ପାଖରେ ଆମେ ତାଙ୍କୁ ଦେଖିଲୁ। ଆଉ ଆମେ ଏଇଆ କରୁ ଯେ ଆମେ ଗରିବ ଲୋକ ଆଜ୍ଞା, ଆମର 1 ଏକର ଆଡ଼ଭର୍ଟାଇଜମେଣ୍ଟ ଆମେ ଅର୍ଡ଼ର କରିଛନ୍ତି 6 ଲକ୍ଷ 50 ହଜାର ଟଙ୍କା 10 ହଜାର, ଆଉ ଆମକୁ ନ୍ୟାୟ ମିଳୁ, ଆମ ଟଙ୍କା ଆମେ ଫେରିବୁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।